ସମଗ୍ର ଭାରତ କରୋନାର ଆତଙ୍କିତ ଭୟରେ ନିଜ ନିଜ ଘରେ ରହି ସରକାର ଘୋଷଣା କରିଥିବା ଲକଡାଉନକୁ ପାଳନ କରୁଥିବା ବେଳେ ଏଭଳି ସ୍ଥିତିରେ ଦାଉ ସାଜିଛି କାଳବୈଶାଖୀର ତାଣ୍ଡବ ଲୀଳା। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା କୋଟଗଡ଼ ବ୍ଲକର କଲୋନୀ ସାହି, ଶଗଡ଼ିଆ ସାହି, ହରିପୁର ସାହି, ଖଣ୍ଡିଆଗୁଡ଼ା ଅଞ୍ଚଳରେ। ପବନ ହେଲା ବେଳେ ଆପଣ ଘର ଭିତରେ ଥିଲେ? ଜିନିଷ ପତ୍ର କିଛି କାଢି ପାରିଲେ କି ନାହିଁ? ନାଇଁ କାଢି ନାହିଁ। ତମ ନାଁ କ'ଣ ମା? ଅମ୍ବିକା ନାୟକ। ଯେ ଯୋଉ ମେଘ ପବନ ହେଲା ବେଳେ ତମ ଘର ଭିତରେ ଥିଲ କି? ଘର ଭିତରେ ଥିଲୁ, ଧାଇଁ ଧାଇଁ ଯାଇ ସେ କୋଣରେ ରହିଗଲୁ, ହେଲେ ବି ଆଉ କ'ଣ କରିବୁ, ଯୋଉଠାରେ ଆଡୁ ଖାଇକି ରହିଲୁ, ପଡିଗଲା ଘର ଦ୍ୱାର, ଜିନିଷ ପତ୍ର କିଛି କାଢି ପାରୁନୁ ତାହେଲେ? ନାଇଁ। କିଏ ଆସିଥିଲେ କି ବ୍ଲକ ରୁ କି ତହସିଲଦାର କିଏ ଆସିଥିଲେ? ନାଇଁ କିଏ ଆସିନା। ଆଚ୍ଛା ତମ ନାଁ କ'ଣ? ମଞ୍ଜୁ ନାୟକ। ଯୋଉ ପବନ ହେଲା ବେଳେ ଘର ଭିତରେ ଥିଲ ତମେ? ପବନ ହେଲା ବେଳୁ ଘର ଭିତରେ ଥିଲୁ ଆଜ୍ଞା। କାନ୍ଥ ବାଡ଼ ସବୁ ଭୁଷୁଡ଼ି ଗଲା, ସିଡ଼ି ସୁଟା ଉଡେଇ ଦେଲା, ଚାଉଳ 3 ମାସର ଦେଇଥିଲେ, ସେ ଚାଉଳ ସବୁ ତିତି ଗଲା ଆଜ୍ଞା। କ'ଣ ଖାଇବୁ, କେମିତି ବଞ୍ଚିବୁ? ଆଚ୍ଛା ଏବେ ଯୋଉ ଆର୍ଆଇ ସାର୍ ଆସିଥିଲେ ତାଙ୍କୁ କ'ଣ କହିଲେ କି ଦେବା ପାଇଁ ପଲିଥିନ ହେରିକା କ'ଣ? ଆଜ୍ଞା କିଛି କହିନୁ, ଆର୍ଆଇ ସାର୍ ସିଆଡ଼େ ଯାଇଛନ୍ତି, ସେମାନେ ଆସିଲେ ଆକା କହିବୁ ଆଜ୍ଞା। କିଛି ଜିନିଷ ବାହାର କରିପାରୁନାହାନ୍ତି? ବାହାର କିଛି କରୁନୁ ଆଜ୍ଞା, ସବୁ ଚାଉଳ ପତ୍ର ତିତି ଗଲା, ଘରେ ତ ରହିବା ପାଇଁ ଥାଇ ପାଇଲୁ ନାହିଁ, ଜିନିଷ ପତ୍ର କ'ଣ କାଢି। ଏହି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ନୃତ୍ୟ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଗରିବ ଓ ଅସହାୟ ମାନଙ୍କର ଚାଳ ଛପର ଉଡ଼ିଯାଇଛି ଏବଂ ରାସ୍ତାଘାଟରେ ବଡ଼ ବଡ଼ ଗଛମାନ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି, ଯାହାଫଳରେ ପ୍ରଶାସନ ତରଫରୁ ଘର ଘର ବୁଲି ପଲିଥିନର ବ୍ୟବସ୍ଥା କରାଯାଇଥିଲା। କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।